ଏନ୍ ଡି ଏ ଠାରୁ ଇଣ୍ଡିଆ ପଛରେ ଅଛି, ଏନ୍ ଡି ଏ ଠାରୁ ଇଣ୍ଡିଆର ସମର୍ଥକଙ୍କ ସଂଖ୍ୟା କମିଯାଇଛି, ଏନ୍ ଡି ଏ ଠାରୁ ଇଣ୍ଡିଆର ଭୋଟ ହାର କମିଯାଇଛି, ଏନ୍ ଡି ଏ ଠାରୁ ଇଣ୍ଡିଆ ହାରିଯାଇଛି। ନମସ୍କାର, ଆପଣମାନଙ୍କୁ ଏଇ କେତୋଟି ଧାଡ଼ି ନିହାତି କନଫ୍ୟୁଜ୍ କରୁଥିବ, କିନ୍ତୁ ମୁଁ କହି ରଖେ, ଭବିଷ୍ୟତରେ ଏଇଭଳି କିଛି ଧାଡ଼ି ଆପଣମାନେ ଗଣମାଧ୍ୟମରେ, ପେପରରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଇବେ। ହଁ ଆଜ୍ଞା, ମୁଁ କହୁଛି, ମୋଦି ବିରୁଦ୍ଧରେ ଦେଶର 26ଟି ବଡ଼ ବଡ଼ ଦଳ ଯେଉଁ ଏକାଠି ହେଇଛନ୍ତି, ସେଇ ନୂଆ ଦଳର ନାମ ଦେଇଛନ୍ତି ଇଣ୍ଡିଆ। ଆଗରୁ ଲଢ଼େଇ ହୁଏ, ଏନ୍ ଡି ଏ ସହିତ ୟୁ ପି ଏର ଲଢ଼େଇ ହୁଏ, ମାତ୍ର ଏବେ ଲଢ଼େଇ ହେବ, ଏନ୍ ଡି ଏ ସହିତ ଇଣ୍ଡିଆର ଲଢ଼େଇ ହେବ। ବିରୋଧୀ ନିହାତି ଖୁସି ହେଉଥିବେ ଯେ ତାଙ୍କ ନୂଆ ଦଳର ନାଁ ଇଣ୍ଡିଆ ଦେଇଛନ୍ତି, କାରଣ ଭୋଟର ଏଥର ବା 2024ରେ ସାଧାରଣ ନିର୍ବାଚନରେ ଭୋଟ ଦେବା ପୂର୍ବରୁ ନିହାତି କିଛି ସମୟ ଚିନ୍ତା କରିବେ ଯେ ସେମାନେ ଏନ୍ ଡି ଏକୁ ଭୋଟ ଦେବେ ନା ଇଣ୍ଡିଆକୁ ଭୋଟ ଦେବେ। କାରଣ ଏନ୍ ଡି ଏକୁ ଯେଉଁମାନେ ସମର୍ଥନ କରୁଥିବେ ବା ମୋଦିଙ୍କୁ ଯେଉଁମାନେ ସମର୍ଥନ କରୁଥିବେ, ସେମାନେ ଚାହିଁଲେ ବି ଏନ୍ ଡି ଏକୁ ଦେବା ପାଇଁ କୁଣ୍ଠାବୋଧ କରିବେ, କାହିଁକି ନା ଏନ୍ ଡି ଏକୁ ଭୋଟ ଦେଲେ କାଳେ ଏପଟେ ଇଣ୍ଡିଆ ହାରିଯିବ। କେହି ବି, ଯେଉଁମାନେ ଦେଶର ନାଗରିକ, କେହି ବି ଇଚ୍ଛା କରିବେ ନାହିଁ ଯେ ଏନ୍ ଡି ଏକୁ ଭୋଟ ଦେଇ ଇଣ୍ଡିଆ ହାରିଯାଉ ବୋଲି ବା ଇଣ୍ଡିଆର ନାମ ତଳେ ପଡ଼ିଯାଉ। ତ ମୁଁ କହି ରଖେ, ଏହିଭଳି ଇଣ୍ଡିଆର ବା ଆମ ଦେଶର ନାମକୁ ନେଇକି କୌଣସି ରାଜନୀତି ନ କରାଯାଉ, କାରଣ କାଲିକୁ ଆମେ କହିବା ପାଇଁ ବାଧ୍ୟ ହେବା ଯେ ଏନ୍ ଡି ଏ ଠାରୁ ଇଣ୍ଡିଆ ହାରିଗଲା, ଯାହାକି ଶୁଣିବାକୁ ବା ବାହାର ଦେଶରେ ମଧ୍ୟ ବିଭିନ୍ନ ଆଲୋଚନା ହେବ ଯେ ଇଣ୍ଡିଆରେ ହିଁ ଇଣ୍ଡିଆକୁ ହରାଯାଉଛି ବା ଇଣ୍ଡିଆରେ ହିଁ ଇଣ୍ଡିଆର ନାମକୁ ତଳେ ପକାଯାଉଛି। ତ ମୁଁ କହିବା କଥା, ଦେଶର ନାମକୁ ନେଇ ଏଭଳି ରାଜନୀତି ନ କରାଯାଉ। ଆପଣମାନଙ୍କର ମତାମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଫଲୋ ଏବଂ ସେୟାର ନିଶ୍ଚୟ କରିବେ ବୋଲି ମୋର ଅନୁରୋଧ ରହୁଛି।